ଶ୍ରୀ ଶ୍ରୀ ବିରାଦି ବୀରବର ମଥୁରା ନଗର ଅଂଶାସୁର ଆଜିକାର ଏହି ବଂଶ ଦରବାରରେ ମୋତେ ନିମନ୍ତ୍ରିତ ହୋଇଥିବାରୁ ମୁଁ ଏହି କୁସଂଗ୍ରାମ କମିଟିକୁ ଏବଂ ଅଞ୍ଚଳ କମିଟିକୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଏହି କୁସଂଗ୍ରାମରେ ଯେପରି ଏହି କଳା ପରିଷଦ ଆହୁରି ଆଗକୁ ଯିବ ସେଥିପାଇଁ ମୁଁ ସମସ୍ତଙ୍କୁ ସହଯୋଗ ଏବଂ ସେହି କମିଟିକୁ ମୁଁ ଅନୁରୋଧ କରୁଛି ଯେପରି ଏହି କଂସ ଦରବାରକୁ ଆଗାମୀ ଦିନରେ ଆହୁରି ଉଲ୍ଲସିତ କରିବେ। ଏହି କଂସ ଦରବାରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରମୋଦ ମିଶ୍ର ଏବଂ ଆସିଥିବା ମୋର ମାନ୍ୟଗଣ୍ୟ ସହଯୋଗୀ ସବୁ ଦଳର ବିଜେପି ବିଜେଡି ଏବଂ କଂଗ୍ରେସ ଦଳଙ୍କୁ ମୁଁ ଅଭିନନ୍ଦନ କରୁଛି। ସେମାନେ କୁସଙ୍ଗର ବିକାଶ ପାଇଁ ପର୍ଯ୍ୟଟନ ସ୍ଥଳୀ ପାଇଁ ଆଗାମୀ ଦିନରେ କିପରି ସୁଦୃଢ଼ ହେବ କିପରି ଏକତା ହେବ ଏହି ମଞ୍ଚରେ ସମସ୍ତେ କହିଗଲେ ତାହାକୁ କିପରି ଆମେ ସମସ୍ତେ ମିଳିମିଶି ଭବିଷ୍ୟତରେ ଏହି ପର୍ଯ୍ୟଟନ ସ୍ଥଳୀକୁ ଏକତା କରିବା ଏହା ମୋର ଏକାନ୍ତ କାମ୍ୟ। ଭବିଷ୍ୟତରେ କୁସଙ୍ଗ୍ରାମବାସୀ ସମସ୍ତଙ୍କୁ ମୋର ଅଭିନନ୍ଦନ ଯେପରି ଏହି ମଞ୍ଚକୁ ଏହି ଦୋଳ ପୂର୍ଣ୍ଣିମା ଯାତ୍ରାକୁ ଆହୁରି ଉଲ୍ଲସିତ କରିବେ ଏହା ମୋର କାମ୍ୟ। ମୁଁ କିଛି କଂସ ମହାରାଜଙ୍କୁ ଅନୁମୋଦନ କରୁଛି ଗୋଟେ କଳା ପ୍ରଦର୍ଶନ କରି ମୋର ବକ୍ତବ୍ୟ ବନ୍ଦ କରିବି। ଧନ୍ୟବାଦ। ଅତିଥି।